ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ସ୍ମରଣ ଶକ୍ତି କିପରି ବୃଦ୍ଧି ହୁଏ ତା ବିଷୟରେ ଜାଣିବା। ଆଜିକାଲି ସମସ୍ତଙ୍କର ଅନେକ କାରଣ ଯୋଗୁଁ ସ୍ମରଣ ଶକ୍ତି କମିଯାଇଥାଏ। ଆପଣ କିମ୍ବା ଆପଣଙ୍କ ପିଲାମାନଙ୍କର ମଧ୍ୟ ସ୍ମରଣ ଶକ୍ତି କମିଯାଇଥାଇପାରେ। ଦିନରାତି ପାଠ ପଢ଼ିବା ପରେ ମଧ୍ୟ ଭୁଲିଯାଆନ୍ତି। ପିଲାମାନେ ଯେକୌଣସି ପାଠ ବାରମ୍ବାର ପଢ଼ିବା ସତ୍ତ୍ୱେ ଅଳ୍ପ ସମୟ ପାଇଁ ମନେ ରଖନ୍ତି, କିଛି ସମୟ ପରେ ଭୁଲିଯାଆନ୍ତି। ଏସବୁ କାରଣ ଯୋଗୁଁ ନିଜକୁ ଏବଂ ପିଲାମାନଙ୍କୁ ବହୁତ ଖରାପ ଲାଗେ। ପିଲାମାନଙ୍କ ପାଠପଢ଼ା ପ୍ରତି ଆଗ୍ରହ କମିଯାଏ। ଆପଣ ବ୍ୟସ୍ତ ହୁଅନ୍ତି ଏବଂ ବଜାରରେ ମିଳୁଥିବା ମେଡ଼ିସିନ୍, ଟନିକ୍ ଆଣି ବ୍ୟବହାର କରନ୍ତି, କିନ୍ତୁ ସେସବୁ କିଛି ମାତ୍ରାରେ କାମ କରିଥାଏ ଏବଂ ବେଳେବେଳେ କାମ ମଧ୍ୟ କରିନଥାଏ। ଏହାର 100% ଘରୋଇ ଉପଚାର ଆପଣମାନେ ନିଜେ କରିପାରିବେ ଏବଂ ଯଥାଶୀଘ୍ର ସଫଳତା ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଚମତ୍କାର ତିନୋଟି ଉପାୟ କହିବି, ଯାହାଦ୍ୱାରା ଆପଣମାନେ 100% ଲାଭ ପାଇପାରିବେ। ବ୍ରାହ୍ମୀ ଗଛ, ଏହା ସମସ୍ତେ ଜାଣନ୍ତି। ଏହା ସନ୍ତସନ୍ତିଆ ସ୍ଥାନରେ ହୋଇଥାଏ। ଶାସ୍ତ୍ର ମତ ଅନୁସାରେ ବ୍ରାହ୍ମୀ ଶବ୍ଦଟି ଗଡ଼୍ ବ୍ରହ୍ମାଙ୍କ ଠାରୁ ଆସିଅଛି, ଯାହାର ଅର୍ଥ power of Brahma. It refer to the universal mind. ବ୍ରାହ୍ମୀକୁ nervous system tonic ଏବଂ ବ୍ରେନ୍ ବୁଷ୍ଟିଂ ବ୍ରାହ୍ମୀ ମଧ୍ୟ କୁହାଯାଏ। ବ୍ୟବହାର: ପ୍ରଥମ, କେତେଗୁଡ଼ିଏ ବ୍ରାହ୍ମୀ ଗଛର ପତ୍ରକୁ ଆଣି ରସ ବାହାର କରି ସେହି ରସ ସହିତ ଅଳ୍ପ ମହୁ ମିଶାଇ ସେବନ କରାଇଲେ ପିଲାମାନେ ଅତ୍ୟନ୍ତ ଚତୁର ହୁଅନ୍ତି ଏବଂ ସେମାନଙ୍କର ସ୍ମରଣ ଶକ୍ତି ଅତି ଆଶ୍ଚର୍ଯ୍ୟ ଭାବରେ ବୃଦ୍ଧି ପାଏ। ଦ୍ୱିତୀୟ, ବ୍ରାହ୍ମୀ ଗଛର ପତ୍ରକୁ ଗାଈ ଘିଅ ଦ୍ୱାରା ଭାଜି ଖାଇଲେ ସ୍ମରଣ ଶକ୍ତି ବଢ଼େ ଏବଂ କଣ୍ଠସ୍ୱର ମଧୁର ହୁଏ। ତୃତୀୟ, ପ୍ରତିଦିନ ଚନ୍ଦନ ଓ ବେଣା ଚେର ଘୋରି କପାଳରେ ଲଗାଇଲେ ସ୍ମରଣ ଶକ୍ତି ଅତି ଶୀଘ୍ର ବଢ଼ିଥାଏ। ଆପଣମାନେ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ଜୟ ହିନ୍ଦ।